ଏଜ୍ ସନ୍ତରମ ପାଇଁ ଯେହେତୁ ଏଇଟା ଗୋଟେ ଟ୍ରାଞ୍ଜିସନ୍ର ବର୍ଷ, ବହୁତ ଜିନିଷ ଏଠି ଷ୍ଟପ୍ ହେଇକି ନୂଆ ଅଧିକ ଚେଞ୍ଜେସ୍ ଆସିବ ଏକ୍ଜାକ୍ଟଲି 2026। ଆଉ ଏଇଟା ଯେହେତୁ ଗୋଟେ ସୋସିଆଲ୍ ବର୍ଷ, ସର୍ଭିସର ବର୍ଷ, ଲାଇଫ୍ରେ କିଛି ଗୋଟେ ଦାନ ପୁଣ୍ୟ କରିବା ବା ଗୋଟେ କମ୍ପାସନ୍ ଫିଲ୍ କରିବା, ଅନ୍ୟ ହେଲ୍ପ କରିବା, ଦର୍ଦ ଭିତରେ ଆସିବାର ବର୍ଷଟା ଯେହେତୁ ଅଗଷ୍ଟ। ଏକ୍ଜାକ୍ଟ ଜୁଲାଇ ମାସରେ କ'ଣ ହେଇଥିଲା? ଜୁଲାଇ ମାସରେ ଗୋଟେ ଡିଷ୍ଟ୍ରାକ୍ଟେଡ଼ ଫିଲ୍ କରୁଥିଲେ, ଏକୁଟିଆ ଫିଲ୍ କରୁଥିଲ, ମନ ଏ ଯେଉଁ ରେଜଲ୍ଟ ପାଇବାର ଇଚ୍ଛା ଥିଲା, ସବୁ ଜିନିଷର ଗୋଟେ ମନ ଛାଡ଼ି ଯାଇଥିଲା, ଦୁଃଖିତ ଅନୁଭବ କରୁଥିଲ। ଯେଉଁ ଚେଷ୍ଟାରେ ତୁମେ ଲାଗୁଥିଲ କିଛି ଆଶା ନଥିଲା, ସେ ଜିନିଷରୁ ବାହାରିକି ଏବେ ବହୁତ ଉତ୍ସାହିତ ଥିବ, ଏନର୍ଜେଟିକ୍ ଆଉ ଟିକେ ହାୟର୍ ଥିବ। ଡିପେଣ୍ଡ କରୁଛି ଆଉ ଡେଟ୍ ଅଫ୍ ବାର୍ଥ ଅନୁସାରେ କାହାର କେତେ ମାତ୍ରାରେ ଚେଞ୍ଜେସ୍ ଆସିଛି। କିନ୍ତୁ ଓଭରଅଲ୍ ଅଗଷ୍ଟ ମାସ ମାନେ ଏକ୍ଜାକ୍ଟ ଜୁଲାଇ 26 ଆଉ ପ୍ରାୟ 17 ତାରିଖ ପରଠାରୁ ଜିନିଷ ମାନେ, ସରି, ଜୁଲାଇ 18 ତାରିଖ ପରଠାରୁ ଜିନିଷ ମାନେ ଟିକେ ବଦଳିବା ଷ୍ଟାର୍ଟ ହେଇଥିବ। 18 ତାରିଖର ସନ୍ଧ୍ୟା ପରଠାରୁ ପ୍ରାୟ ବଦଳିଥିବ। ତେଣୁ ହଁ, ଏ ବର୍ଷ ଏଇ ମାସରେ ତୁମେ ଯାହା ବି ୱେଟ୍ କରିଥିବ ରେଜଲ୍ଟ ପାଇବା ପାଇଁ, ରେଜଲ୍ଟ ପାଇପାରିବ ବା ନିଜର ଏନର୍ଜିକୁ ବୁଷ୍ଟ କରିପାରିବ। ଏ ମାସରେ ବହୁତ ଜିନିଷ ଖର୍ଚ୍ଚ ବି ହୁଏ, ଅନଏକ୍ସପେକ୍ଟେଡ଼ ଖର୍ଚ୍ଚ। ଲେଟ୍ ଗୋ, ଯେହେତୁ ଏ ବର୍ଷ ପଇସାକୁ ହୋଲ୍ଡ କରିବନି, ରେସପେକ୍ଟ ଓରିଏଣ୍ଟେଡ଼ ହେବନି, ସେତେ ଭଲ ଥାଏ। ଅଗଷ୍ଟ ମାସ ଟିକେ ଭଲ ଅଛି ତୁମ ପାଇଁ, ଏକ୍ଜାକ୍ଟ ଫାଇନାନ୍ସିଆଲ୍ ସକ୍ସେସ୍ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ ଛୋଟ ମୋଟ। ତାପରେ ରେସପେକ୍ଟେଡ଼ ଅଧିକ ଫିଲ୍ କରିବ, ଷ୍ଟ୍ରଗଲିଂରୁ ବାହାରିବ, ମାଇଣ୍ଡ ଟିକେ ରିଲାକ୍ସ ରହିବ। ରିଲାକ୍ସ ଏକ୍ଜାକ୍ଟ ନୁହେଁ, ମାଇଣ୍ଡ ଆକ୍ଟିଭ୍ ରହିବ।